you will receive the unfading glory of God. ଯେତେବେଳେ ମୁଖ୍ୟ ପାଳକ ଆମେ ହେଉଛୁ କିଏ ନା ଆମେ ହେଉଛୁ ସମସ୍ତ ସହପାଳକ ସମସ୍ତେ ଆମେ ହେଉଛୁ ଶିଷ୍ୟ ଶିଷ୍ୟା ଏବଂ ସହପାଳକ। ଯେତେବେଳେ ତାହାଙ୍କର ଆଗମନ ହେବ ମୁଖ୍ୟ ପାଳକ କ'ଣ କରିବେ ଅମ୍ଳାନ ମୁକୁଟ ଦେବେ, ଯାହାକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇବେନି କିନ୍ତୁ ଆପଣମାନେ ପାଇବେ। କେଉଁମାନେ? ଯେଉଁମାନେ ପରକୁ ପରିଚାଳନା କରୁଛନ୍ତି, ଯେଉଁମାନେ ମଣ୍ଡଳୀକୁ ତତ୍ତ୍ୱାଧାର କରୁଛନ୍ତି, ଯେଉଁମାନେ ମଣ୍ଡଳୀକୁ ପରିଚାଳନା କରୁଛନ୍ତି, ଯେଉଁମାନେ ମଣ୍ଡଳୀକୁ ଗଠନ କରୁଛନ୍ତି, ଯେଉଁମାନେ ମଣ୍ଡଳୀକୁ ତିଆରି କରୁଛନ୍ତି, ଯେଉଁମାନେ ମଣ୍ଡଳୀ ପାଇଁ ଜୀବନ ଦେଉଛନ୍ତି। ଆପଣମାନେ ଚାହିଁଥିଲେ ବ୍ୟବସାୟ କରିପାରିବେ। ମୁଁ ଚାହିଁଥିଲେ ଆଜି ସବ୍ କଲେକ୍ଟର କି ଅପ୍ ଟୁ ମେ ବି ଡେପୁଟି କଲେକ୍ଟର ପର୍ଯ୍ୟନ୍ତ ମୁଁ ଯାଇପାରିଥାନ୍ତି, କାହିଁକି ମୋର ଶିକ୍ଷାଗତ ଯୋଗ୍ୟତା ସେତିକି ଅଛି। କିନ୍ତୁ ମୁଁ ଆନନ୍ଦ କରେ ଯେ ମୁଁ ଯେତେବେଳେ ଈଶ୍ୱରଙ୍କର ସେବା କାର୍ଯ୍ୟ କରେ। ପ୍ରଭୁ ମୋତେ କୌଣସି ବିଷୟ ଅଭାବ କରିନି, ମୋତେ ମୋ ଜୀବନରେ କୌଣସି ବିଷୟ ଅଭାବ କରିନି। ତେଣୁ ଯେତେବେଳେ ଆମେ ମାନେ ଈଶ୍ୱରଙ୍କ ନିକଟକୁ ଆସୁ, ଈଶ୍ୱରଙ୍କର ବାଧ୍ୟ ହେଉ, ସେ ସମୟରେ ଈଶ୍ୱର କାର୍ଯ୍ୟ କରେ। ଆପଣ